ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଛଅର ବିଭାଜ୍ୟତା ନିୟମ ବିଷୟରେ ଦେଖିବା। କ'ଣ କହୁଛି ଛଅର ବିଭାଜ୍ୟତା ନିୟମ ନା, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଇପାରିବ, ତାହେଲେ ଆମେ ତାକୁ 6 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ଯଦି ଗୋଟେ ସଂଖ୍ୟା 2 ସହିତ ଆଉ 3 ସହିତ ଉଭୟ ବିଭାଜ୍ୟ ହେଲେ ଆମେ ତାକୁ କହିବା। ଯଦି ଖାଲି 2 ସହିତ ବିଭାଜ୍ୟ ହେବ, ତାହେଲେ 3 ଦ୍ୱାରା ଯଦି ହେଉନଥିବ, ଖାଲି 2 ରହୁଥିବ, ତାହେଲେ ବି ସେ 6 ଦ୍ୱାରା ବିଭାଜ୍ୟ ହେବନି। 3 ଦ୍ୱାରା ବିଭାଜ୍ୟ ହେଉଥିବ, ଯଦି 2 ଦ୍ୱାରା ହେଉନଥିବ, ତାହେଲେ ବି ହେବନି। ଯଦି ଗୋଟେ ସଂଖ୍ୟା 2 ଦ୍ୱାରା ବି ହେଇପାରୁଥିବ, 3 ଦ୍ୱାରା ବି ହେଇପାରୁଥିବ, ତାହେଲେ ଆମେ ତାକୁ କହିବା 6 ଦ୍ୱାରା ବି ଏ ବିଭାଜ୍ୟ ହେଇପାରିବ ବୋଲି। ବୁଝିପାରିଲେ ତ? ଏବେ ଦେଖିବା, ଏବେ ଗୋଟେ ସଂଖ୍ୟା ଦେଖିବା। ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ 2 ଦ୍ୱାରା ବିଭାଜିତ ନିୟମ କ'ଣ କହୁଛି ଆଉ 3 ଦ୍ୱାରା ବିଭାଜିତ ନିୟମ କ'ଣ କହୁଛି। ପୂର୍ବ ଭିଡ଼ିଓରେ ମୁଁ 2 3ର ବିଭାଜିତ ନିୟମ ନେଇକି ଆସିଥିଲି ଭିଡ଼ିଓ। ସେ ଭିଡ଼ିଓ ଯଦି ଦେଖିନଥିବେ ଆପଣମାନେ, ଦେଖନ୍ତୁ, ଜାଣିପାରିବେ ଯେ 2 ଆଉ 3ର ବିଭାଜିତ ନିୟମ କ'ଣ କହୁଛି। 2ର ନିୟମ କ'ଣ କହୁଛି ନା, 0 4 0 2 0 2 4 6 8 ଯଦି ଆମର ଅଛି, ତାହେଲେ ଆମେ ତାକୁ କହିବା ଏକକ ଘରେ 2 ଦ୍ୱାରା ବିଭାଜ୍ୟ ହେଇପାରିବ। 3ର ନିୟମ କହୁଛି, ତିନିଟି ଯାକ ଅଙ୍କ ଯଦି ମିଶିଲା ପରେ ଗୋଟେ ସଂଖ୍ୟା ଅଛି, ସଂଖ୍ୟାରେ ଯଦି ପ୍ରତ୍ୟେକ ଅଙ୍କ ମିଶିଲା ପରେ ଯଦି 3 ଦ୍ୱାରା ବିଭାଜ୍ୟ ହେଇପାରିବ, ତାହେଲେ ଆମେ ତାକୁ ପୁରା ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ତ ଆମେ ଏଇ ଯେଉଁ ପ୍ରଥମ ଅଙ୍କ ସଂଖ୍ୟା ନେଇଛେ, ଏଇଠି ଦେଖନ୍ତୁ, 2 ଦ୍ୱାରା ଇଏ ବିଭାଜ୍ୟ ହେଇପାରିବନି, କାହିଁକିନା 1 ଅଛି, 0 ନାହିଁ। ତ ଇଏ 3 ଦ୍ୱାରା ବି ହେଇପାରିବନି। ଦ୍ୱିତୀୟ ସଂଖ୍ୟାକୁ ଯିବା, 0 ଅଛି। 0 ଅଛି ମାନେ ଇଏ 2 ଦ୍ୱାରା ବିଭାଜ୍ୟ ହେଇପାରିଲା। 3 ଦ୍ୱାରା ହେଇପାରିବ କି ନାହିଁ ନା, 2 1 ମିଶିଲେ 3, 3ରେ 0 ମିଶିଲେ 3 ଏକା, ତ 3 ଆସୁଛି ମିଶାଣଟା। 3 3 ଯାକ ମିଶାଇଲା ପରେ ତ ଇଏ 3 ଦ୍ୱାରା ବିଭାଜ୍ୟ ହେଇପାରିବ, 2 ଦ୍ୱାରା ବିଭାଜ୍ୟ ହେଇପାରିବ। ସେଥିପାଇଁ ଆକୁ ଆମେ 6 ଦ୍ୱାରା ବି ବିଭାଜ୍ୟ ବୋଲି କହିପାରିବା। ଠିକ୍ ସେମିତି ଏଇଟା ମଧ୍ୟ ମିଶାଇ ଦିଅ, 4 2 6, 6 ଆସିଲା, 3 ଦ୍ୱାରା ବିଭାଜ୍ୟ ହେଇପାରିବ। 2 ଏକକ ଅଙ୍କ, ଏକକ ଅଙ୍କ କ'ଣ ଅଛି? 0 ଅଛି। ତ 2 ଦ୍ୱାରା ବି ହେଇପାରିବ ଆଉ 3 ଦ୍ୱାରା ବି ହେଇପାରିବ। ତେଣୁକରି ଇଏ 6 ଦ୍ୱାରା ବି ହେଇପାରିବ। ଏଇଟା ଦେଖିବା, 3 3 6 3 9, 3 ଦ୍ୱାରା ହେଇପାରିବ କିନ୍ତୁ 2 ଦ୍ୱାରା ହେଇପାରିବନି, ଯେହେତୁ ଏକକ ଘରେ 0 2 6 4 8 ନାହିଁ, ତ ଇଏ 6 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଏଇଥିରେ ଆମେ ଗୋଟେ ପରୀକ୍ଷା କରି ଦେଖିଦେବା ଯେ 6 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଦେଖନ୍ତୁ, 6ରେ ଆମେ ବିଭାଜ୍ୟ କରିବା। 6 ଦୁଗୁଣେ କେତେ? 12 ଆସିଗଲା। 12 ଆସିଲା ପରେ ଓହ୍ଲିଗଲା 0, 6 0 0 ଆସିଲା ନା, ଡିଭାଇଡ଼ ହେଇଗଲା। ତ ଏଇଠି ଆମେ ଜାଣିଲେ ଯେ 6 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ ଆମକୁ 2 ଆଉ 3ର ନିୟମ ଜାଣିବାକୁ ପଡ଼ିବ। 2 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟାଟି ହେଇପାରିବ, ସେ 6 ଦ୍ୱାରା ବି ବିଭାଜ୍ୟ ହେଇପାରିବ।